ମୋର ସେ ଘନିଷ୍ଠ ଛୋଟ ଭାଇ ଭଳିଆ ଥିଲା ଆଜ୍ଞା କାରଣ ତାର ପାଠ ପଢ଼ିଲା ପରେ ସେ ଯେତେବେଳେ ଚାକିରିରେ ଗଲା ମୁଁ ତାକୁ ପାଇଲଟ କରିବାରେ ସହାୟକ ହୋଇଥିଲି ତା ପ୍ରତି ସେତେବେଳେ ଇନଜଷ୍ଟିସ୍ ହୋଇଥିଲା ବୋଲି ମୁଁ ତାକୁ ଜଷ୍ଟିସ୍ ଦେବାରେ ସହାୟକ ହୋଇଥିଲି ତାଙ୍କୁ ଗୋଟେ ଅନ୍ୟ ମୋର ଅଚିହ୍ନା ଝିଅ ସାଙ୍ଗରେ ମୁଁ ଦେଖିଥିଲି ତାଙ୍କ ସ୍ତ୍ରୀଙ୍କୁ ଆମେ ଜାଣିଛୁ ଗୋଟେ ଅଚିହ୍ନା ଝିଅ ସାଙ୍ଗରେ ଯେତେବେଳେ ଆମେ ଦେଖିଥିଲୁ ଆମ ମନରେ ସନ୍ଦେହ ହେଲା ମୁଁ ଅନେକ କାହାଣୀ ତା ବାବଦରେ ପଚାରିଛି ଲୋକ ମୋତେ ତା କଥା କହୁନଥିଲେ ମୋତେ ସମସ୍ତ କଥା କହିଲେ ଆଉ ମୁଁ ବହୁତ କଥା ଜାଣିସାରିଲା ପରେ ମୋର ତାଙ୍କର ପ୍ରତି ଏ ଯେଉଁ ଗୁଣ ଅଛି ତାଙ୍କର ଏ ପ୍ରକାର ଗୁଣକୁ ମୁଁ ପସନ୍ଦ କଲି ନାହିଁ ରାଷ୍ଟ୍ରମନ୍ତ୍ରୀ ଇଏ ପୁଲିସ ହେଉଛି ତାଙ୍କ ଅଧୀନରେ ଶିକ୍ତ ଦାସ ଆପଣ କଳାହାଣ୍ଡି ରାଜନୀତିରେ ବହୁତ ଦିନ ଧରିକି ସମ୍ପୃକ୍ତ ଅଛନ୍ତି ଏବଂ ଜୁନାଗଡ଼ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଆପଣ ବ୍ୟକ୍ତିଗତ ଭାବେ ଜାଣିଛନ୍ତି ଆଗରୁ ଆପଣଙ୍କର ତାଙ୍କ ସହିତ ସମ୍ପର୍କ ଶିକ୍ତ ଦାସ ନିଶ୍ଚୟ ମୋର ସେ ଘନିଷ୍ଠ ଛୋଟ ଭାଇ ଭଳିଆ ଥିଲା ଆଜ୍ଞା କାରଣ ତାର ପାଠ ପଢ଼ିଲା ପରେ ସେ ଯେତେବେଳେ ଚାକିରିରେ ଗଲା ମୁଁ ତାକୁ ପାଇଲଟ କରିବାରେ ସହାୟକ ହୋଇଥିଲି ତା ପ୍ରତି ସେତେବେଳେ ଇନଜଷ୍ଟିସ୍ ହୋଇଥିଲା ବୋଲି ମୁଁ ତାକୁ ଜଷ୍ଟିସ୍ ଦେବାରେ ସହାୟକ ହୋଇଥିଲି ଏବଂ ଏୟାରଫୋର୍ସକୁ ସେ ଯାଇଥିଲା ଏୟାରଫୋର୍ସରେ ଗୋଟେ ରହିବ କର୍ଣ୍ଣଲ ହେବ ମେଜର ହେବ ଗୋଟାଏ ବଡ଼ ଅଧିକାରୀ ହେବ ବ୍ରିଗେଡିୟର ପର୍ଯ୍ୟନ୍ତ ଯିବ ଏସବୁ ମୋର ସ୍ୱପ୍ନ ଥିଲା କଳାହାଣ୍ଡି ଲୋକଙ୍କର ବି ସ୍ୱପ୍ନ ଆପଣ କେମିତି ଆପଣ କହୁଛନ୍ତି ଇନଜଷ୍ଟିସ୍ ହୋଇଥିଲା କେମିତି ଆପଣ କେମିତି ସହାୟତା କଲେ ତାଙ୍କୁ ମାନେ କ୍ୟାପ୍ଟେନ୍ ହେବାରେ ଆପଣ ସହାୟତା କରିଥିଲେ ସେ କ୍ୟାପ୍ଟେନ୍ ହେବାରେ ହିଁ ସହାୟତା ହୋଇଥିଲା ତାକୁ ଇଣ୍ଟରଭ୍ୟୁରେ ତାର ଉଙ୍ଗୁଳିରେ ପାଦର ଉଙ୍ଗୁଳିରେ ଗୋଟେ ମାମୁଲି ପ୍ରୋବ୍ଲେମ୍ ଥିଲା ତାକୁ ସେଥିପାଇଁ ତାକୁ ରିଜେକ୍ଟ କରିଦେଇଥିଲେ ଯେଉଁଟା ପରବର୍ତ୍ତୀ ପର୍ଯ୍ୟାୟରେ ତାର ଇଣ୍ଟରଭ୍ୟୁ ମୁଁ ହସ୍ତକ୍ଷେପ କଲା ପରେ ତାର ଇଣ୍ଟରଭ୍ୟୁ ଭଲ କରି ହେଲା ଏବଂ ସେ ଜଷ୍ଟିସ୍ ପାଇଲା ଶିକ୍ତ ଦାସ କ'ଣ ଏମିତି ହୁଏ ମାନେ ଡିଫେନ୍ସରେ ଆର୍ମିରେ ଏମିତି ହୁଏ ଯେ ମାନେ କହିଲା ପରେ ଆଉ ଥରେ ଇଣ୍ଟରଭ୍ୟୁ ହେବ ଏମିତି ହେଇପାରେ ଏମିତି ହେଇପାରେ ନ ହେଇପାରେ ସେଇଟା ଅଲଗା କଥା କିନ୍ତୁ ଇନଜଷ୍ଟିସ୍ ଯଦି କାହା ପ୍ରତି ହେଇଥିବ ତାକୁ ଜଷ୍ଟିସ୍ ଦେବା ପାଇଁ ଆର୍ମି ଏୟାରଫୋର୍ସରେ ନିଶ୍ଚିତ ଭାବରେ ତାଙ୍କର ଦୃଷ୍ଟାନ୍ତ ଅନେକ ଅତୀତରେ ରହିଛି ସେମାନେ ଚେଷ୍ଟା କରନ୍ତି ଓକେ ଏବଂ ଚେଷ୍ଟା କରାହେଇଛି ଆଉ ସେଥିରେ ସେ ନ୍ୟାୟ ପାଇଛନ୍ତି ଓକେ ଶିକ୍ତ ଦାସ ଆପଣ କହିଲେ ସେ ଆପଣଙ୍କ ସାନ ଭାଇ ଭଳି ଥିଲେ ଆପଣ ତାଙ୍କୁ ନେଇକି ବହୁତ ସ୍ୱପ୍ନ ଦେଖୁଥିଲେ କଳାହାଣ୍ଡିର ଯୁବକ ବହୁତ ଆଗକୁ ଯାଉଛନ୍ତି କିନ୍ତୁ ତାପରେ ସେ ରାଜନୀତିକୁ ଆସିଲେ ସେତେବେଳେ ସେ ଆପଣଙ୍କ ସହିତ ଥିଲେ ଯେତେବେଳେ ରାଜନୀତିରେ ଆସିଲେ ରାଜନୀତିରେ ସେ ଆସିବା ପାଇଁ ମୋତେ ଚାହିଁଥିଲେ ମୁଁ ଚାହୁଁଥିଲି ସେ ଏୟାରଫୋର୍ସରେ ରହିକି ଦୀର୍ଘ ବର୍ଷ ରହନ୍ତୁ ବହୁତ ବଡ଼ ଅଧିକାରୀ ପର୍ଯ୍ୟନ୍ତ ଯାଇ କଳାହାଣ୍ଡିର ଗୌରବ ହାସଲ କରନ୍ତୁ ସେ 11 ବର୍ଷ ମାତ୍ର ରହିକି ପଳାଇ ଆସିଲେ ପ୍ରାଇଭେଟ୍ ହେଲିକପ୍ଟରରେ ପାଇଲଟ୍ ହେଲେ ଏବଂ ତାପରେ ରାୟପୁରରେ ରହିବା ସମୟରେ ସେ ଭଲରେ ଥିଲେ ପ୍ରତିଷ୍ଠିତ ହୋଇକି ଥିଲେ ବହୁତ ପଇସା ରୋଜଗାର କରିଥିଲେ ମୁଁ ସେଥିରେ କିଛି କହିବାର ନଥିଲା ଏବଂ ରାଜନୀତିରେ ମୋ ପାଇଁ ଆସିବା ପାଇଁ ମୋତେ ପରମିଶନ ମାଗିଥିଲେ ମୁଁ ରାଜନୀତିରେ ଆସିବି ତୁମ ପାର୍ଟିରେ ମୁଁ MLA ଠିଆ ହେବି ମୁଁ ତାଙ୍କୁ ରାଜନୀତିରେ ଉତ୍ସାହିତ କରିନଥିଲି ତୁମେ 10 ବର୍ଷ କମସେ କମ୍ ଚାକିରି କର ଚାକିରି କରିସାରିଲା ପରେ ଭଲ ସମୟ ଆସିଲେ ତୁମର ବୟସ ଅଛି ତୁମେ ସେତେବେଳେ ଆସିବ କିନ୍ତୁ ସେ ଏତେ କ୍ଷୁଧାର୍ଥ ଥିଲେ ରାଜନୀତି କରିବା ପାଇଁ ସେ ରାୟପୁରରେ ରହିକି ମନ୍ତ୍ରୀମାନଙ୍କ ସାଙ୍ଗରେ ମିଶି BJP ଶାସନ ଥିଲା ରମଣ ସିଂଜୀ ଚିଫ୍ ମିନିଷ୍ଟର ଥିଲେ ସେ ସବୁ ପ୍ରଭାବ ଥିଲା ତାଙ୍କର ମୁଁ ସେସବୁ ତାଙ୍କର ବାବଦରେ କେବେ ଇନକ୍ୱାରି କରୁନଥିଲି ତେଣୁ ସେ ପ୍ରଭାବରେ ସେ ରାଜନୀତି ଆଡ଼କୁ ସେ ଢଲି ଯାଇଥିଲେ ଏବଂ BJP ସେ ଜଏନ୍ କଲେ ମୁଁ ମନା କଲା ପରେ BJP ତାଙ୍କୁ ଟିକେଟ୍ ଦେଲାନି 2009 ସେ ସମୟରେ ସେ BJD ଯାଇକି ଟିକେଟ୍ ଥିଲେ MLA ହେଲେ MLA ହେଲା ପରେ ମଧ୍ୟ ବିଭିନ୍ନ କଥା ଘଟିଛି ଏବଂ ମୁଁ ଥରେ ମୋ ତାଙ୍କ ଉପରେ ଭଲ ମତ ଥିଲା ଯେଉଁଦିନ ମୁଁ ଆଉ ମୋ ସ୍ତ୍ରୀ ଆମେ ଆସୁଥିଲୁ ରେଲୱେ ଷ୍ଟେସନରେ ଭୁବନେଶ୍ୱରରେ ତାଙ୍କୁ ଗୋଟେ ଅନ୍ୟ ମୋର ଅଚିହ୍ନା ଝିଅ ସାଙ୍ଗରେ ମୁଁ ଦେଖିଥିଲି ତାଙ୍କ ସ୍ତ୍ରୀଙ୍କୁ ଆମେ ଜାଣିଛୁ ଗୋଟେ ଅଚିହ୍ନା ଝିଅ ସାଙ୍ଗରେ ଯେତେବେଳେ ଆମେ ଦେଖିଥିଲୁ ଆମ ମନରେ ସନ୍ଦେହ ହେଲା ସେ ଆମ ପାଖକୁ ସେ ଝିଅକୁ ନେଇକି ଆସିଲେ ନାହିଁ ଏବଂ ବହୁତ ସମୟ ପରେ ତାଙ୍କ ମୁହଁ ଶୁଖେଇକି ଆସିକି ଆମକୁ ଖାଲି ନମସ୍କାର କରିଗଲେ ଆମେ ତାଙ୍କ ନମସ୍କାର ମଧ୍ୟ ଗ୍ରହଣ କଲୁ ନାହିଁ ଟ୍ରେନ୍ରେ ସେମାନଙ୍କର ଆସିବାର ଥିଲା ସେ ଆସିଲେ ନାହିଁ ସେ ଝିଅ ଆସିଲା ନାହିଁ ସେ ଜଣେ ଆସିଲେ ଆମେ ରାସ୍ତା ଯାକ ବି ତାଙ୍କ ସହିତ କଥା ହେଲୁ ନାହିଁ ସେଦିନଠୁ ତାପରେ ମୁଁ ଅନେକ କାହାଣୀ ତା ବାବଦରେ ପଚାରିଛି ଲୋକ ମୋତେ ତା କଥା କହୁନଥିଲେ ମୋତେ ସମସ୍ତ କଥା କହିଲେ ଆଉ ମୁଁ ବହୁତ କଥା ଜାଣିସାରିଲା ପରେ ମୋର ତାଙ୍କର ପ୍ରତି ଏ ଯେଉଁ ଗୁଣ ଅଛି ତାଙ୍କର ଏ ପ୍ରକାର ଗୁଣକୁ ମୁଁ ପସନ୍ଦ କଲି ନାହିଁ ଓକେ ଏ ପ୍ରକାର ଗୁଣ ଶିକ୍ତ ଦାସ ଆପଣ ଯେଉଁ କହୁଛନ୍ତି ତା ମାନେ ମହାଲିଂ କଲେଜରେ ସେକ୍ସ ସ୍କାଣ୍ଡାଲ ଚାଲିଥିଲା ଯୌନ କେଳେଙ୍କାରୀ ଚାଲିଥିଲା ଆଉ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରାତିରେ ଲେଡିଜ୍ ହଷ୍ଟେଲକୁ ଯାଉଥିଲେ ଏ ସନ୍ଦେହ ଆପଣଙ୍କର ବି ହେଉଛି ଏ ସନ୍ଦେହ ଆପଣଙ୍କର ହେଉଛି ଗୋଟେ ଅନୁଷ୍ଠାନକୁ ସେ ଅନୁଷ୍ଠାନରେ ସେକ୍ସ ସ୍କାଣ୍ଡେଲ ଚାଲିଥିଲା ଏ କଥା କହିବାର ଉଚିତ ନୁହଁ ଗୋଟେ ପର୍ଟିକୁଲାର କେସ୍ ଆସୁଛି ଏଠି ଗୋଟେ ପର୍ଟିକୁଲାର କେସ୍ ଆସୁଛି ସେ କେସ୍ରେ ତାଙ୍କର କ'ଣ ଭୂମିକା ଥାଇପାରେ କି ନଥାଇପାରେ ବୁଝିଲେ ଶ୍ରୀମସ୍କା 2.5 ବର୍ଷ ତଳେ ଶ୍ରୀମସ୍କା ଗୋଟେ ଆଦିବାସୀ ଛାତ୍ରାବାସରେ ଛାତ୍ରୀବାସରେ ଏସବୁ କଥା ଗୋଟେ ଗୋଟେ କେସ୍ ହେଇଥିଲା ସେଥିରେ ବି ଜଣେ ହେଡ଼ମାଷ୍ଟର ଯିଏ ମୁଖ୍ୟ ସେ ବର୍ତ୍ତମାନ ମଧ୍ୟ ଜେଲ୍ରେ ଅଛନ୍ତି ସେହି ସ୍କୁଲକୁ ଅନେକ ନେତା ମନ୍ତ୍ରୀ ଯାଉଥିଲେ ଠିକ୍ କିନ୍ତୁ
କୌଣସି କାର୍ଯ୍ୟକ୍ରମ ନଥାଇ ଏ ମନ୍ତ୍ରୀ ମଧ୍ୟ ସେଠିକୁ ଯାଇଥିଲେ ଆର୍ ତାଙ୍କର ଫଟୋ ସେଠି ଅଛି। ତାଙ୍କର ଫଟୋ ହେଇଛନ୍ତି ହଷ୍ଟେଲକୁ ଯାଇକି ଝିଅମାନଙ୍କ ସାଙ୍ଗରେ ଆଉ ଝିଅମାନଙ୍କୁ ସେଇଠି ହଷ୍ଟେଲରେ ଭାଷଣ ଦେଉଛନ୍ତି। ସେ ଭାଷଣଟା ସେ ସ୍କୁଲରେ ଦେଇପାରିଥାନ୍ତେ, କଲେଜର କୌଣସି ସ୍କୁଲର କୌଣସି ଫଙ୍କସନ ନଥିଲା। ଆପଣ କହୁଛନ୍ତି ଯେ ଏଇଟା ପର୍ଟିକୁଲାର କେସ୍, ମୁଁ ଏଇ କଥାକୁ ଏଇଠାରୁ ଉଦ୍ଧୃତ କରୁଛି ଯେ ମମିତାଙ୍କ ବାପା ନିଜେ କହିଲେ ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଠିକି ଯାଉଥିଲେ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ, ଗୋବିନ୍ଦ ସାହୁ ସେଠି ଝିଅମାନଙ୍କୁ ଦେହଜୀବୀ ଭଳି ବ୍ୟବହାର କରୁଥିଲେ। ତାହେଲେ ଏଇଟା ପର୍ଟିକୁଲାର କେସ୍ ହେଲା କି ସୁକ୍ତ ଦାସ? ନା ନା, ପର୍ଟିକୁଲାର କେସ୍ ମାନେ ଏଇଟା ସେ ସ୍କୁଲର ପର୍ଟିକୁଲାର କେସ୍ଟା। ଆଜ୍ଞା ଆଜ୍ଞା, କଲେଜଟା ନାହିଁ। ଆଜ୍ଞା, କଲେଜଟା ସାଧାରଣ କଲେଜ, ସେ ସନ୍ସାଇନ୍ ସ୍କୁଲଟା ପର୍ଟିକୁଲାର ସ୍କୁଲ, ସେଇଟା ପ୍ରାଇଭେଟ ସ୍କୁଲ। କଲେଜଟା ଗାଁ ଲୋକଙ୍କ ତିଆରି କରିଛନ୍ତି, ଗାଁ ଲୋକଙ୍କର ଉଦ୍ୟମରେ ହେଇଛି ସେଇଟା, ସେଇଟା ଗ୍ରାଣ୍ଟି ନେଟ୍ ପାଇବ ଆଉ କିଛି ବର୍ଷ ପରେ। ଗୋବିନ୍ଦ ସାହୁ ତାର ପ୍ରତିଷ୍ଠାତା ନୁହନ୍ତି? ସୁକ୍ତ ଭକ୍ତ ଦାସ, ଗୋବିନ୍ଦ ସାହୁ ମହାଲିଂ କଲେଜର ପ୍ରତିଷ୍ଠାତା ସେ ନୁହନ୍ତି ଭାଇ, ପ୍ରତିଷ୍ଠାତା ସେ ପ୍ରେସିଡେଣ୍ଟ ଥିଲେ, ପ୍ରତିଷ୍ଠାତା ନଥିଲେ। ଏବଂ ତାଙ୍କ ଗାଁ ଲୋକମାନେ ମେମ୍ବର ଥିଲେ, ଗାଁ ଗଣ୍ଟିଆ ଜମି ଦେଇଥିଲେ, ଅନ୍ୟମାନେ କିଛି କିଛି ସହଯୋଗ କରିଥିଲେ, ସେ ମଧ୍ୟ କିଛି ସହଯୋଗ କରିଥିଲେ। ପ୍ରେସିଡେଣ୍ଟ ଥିଲେ ବୋଲିକି ତାଙ୍କୁ ମୁଖ୍ୟ କୁହାଯାଇ ନପାରେ, ବଟ୍ ସିଏ ପ୍ରେସିଡେଣ୍ଟ ଥିଲେ ସେ ମାତ୍ର। ଆଜ୍ଞା, ସିଏ ଯେଉଁ ମେସେଜ ଦେଉଛନ୍ତି ସେ ମେସେଜରେ କହୁଛନ୍ତି ଯେ ମୁଁ ଝିଅମାନଙ୍କର ବିକାଶ ପାଇଁ, ତାଙ୍କର ଶିକ୍ଷାର ବିକାଶ ପାଇଁ ଏ କଲେଜ ଖୋଲିଛି, ସେ ନିଜେ କହୁଛନ୍ତି। ଭିଡ଼ିଓ ମେସେଜ ଆପଣ ବି ଦେଖିଥିବେ, ସେ ତାଙ୍କର ଅହଙ୍କାର, ସେ ତାଙ୍କର ଅହଙ୍କାର, ଝିଅମାନଙ୍କର ବିକାଶ ପାଇଁ ସେ କଲେଜ ଖୋଲି ନଥିଲେ। ତାଙ୍କର ଅହଙ୍କାରୀ ଆର୍ ତାଙ୍କର ଖରାପ ପ୍ରବୃତ୍ତି ଥିଲା, ଏ କଥା ଆମେ ଜାଣିନଥିଲୁ। ଆପଣ ଗୋବିନ୍ଦ ସାହୁଙ୍କୁ ଜାଣିଛନ୍ତି? ଏତେ ଦୁର୍ବଳ ସୁକ୍ତ ଭକ୍ତ ଦାସ, ଆପଣ ଗୋବିନ୍ଦ ସାହୁଙ୍କୁ ଜାଣିଛନ୍ତି? ଗୋବିନ୍ଦ ସାହୁଙ୍କୁ ବ୍ୟକ୍ତିଗତ ଭାବେ ଆପଣ ବି ସେ କଲେଜକୁ ଯାଇଛନ୍ତି, ସ୍କୁଲକୁ ଯାଇଛନ୍ତି? ହଁ, ମୁଁ ବି ଯାଇଛି ସେ କଲେଜକୁ। ମୁଁ 36 ଲକ୍ଷ ଟଙ୍କା ଦେଇଛି 2010 ରୁ 2014 ଭିତରେ, 13-14 ଭିତରେ ମୁଁ ଏମ୍ପି ଥିଲା ସମୟରେ ସେ କଲେଜକୁ ମୁଁ ଗ୍ରାଣ୍ଟ ଦେଇଛି। ଏ ସେ କଲେଜ ସାଇନ୍ସ କଲେଜ ହିସାବରେ ବହୁତ ସୁନ୍ଦର ଭାବରେ ବଢ଼ିଆ। ତାହେଲେ ଆପଣଙ୍କ ଦଳରୁ ଯେଉଁ ଅଭିଯୋଗ ଆସୁଛି ଯେ ମହାଲିଙ୍ଗ କଲେଜକୁ କେମିତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ଅନୁଦାନ ମିଳିଲା ବା ସରକାରୀ ଅନୁଦାନ ମିଳିଲା, ତାମାନେ ଆପଣ ବି କହୁଛନ୍ତି ଆପଣ ଅନୁଦାନ ଦେଇଛନ୍ତି, ତାହେଲେ କଂଗ୍ରେସ ଯେଉଁ ଅଭିଯୋଗ ଆଣୁଛି, ବିରୋଧୀ ଯେଉଁ ଅଭିଯୋଗ ଆଣୁଛି, ଇଏ ଆଧାରହୀନ, ଏଥିରେ ଆଧାର ନାହିଁ? ନାଇଁ ନାଇଁ, ସେ କଥା ନାହିଁ। କଲେଜମାନଙ୍କୁ ମୁଁ ଶିକ୍ଷାନୁଷ୍ଠାନମାନଙ୍କୁ 5 କୋଟି ଟଙ୍କା କଳାହାଣ୍ଡିରେ ଦେଇଛି, କଳାହାଣ୍ଡିରେ ସବୁ କଲେଜକୁ ପଇସା ଦେଇଛି, କଳାହାଣ୍ଡିର ଯେତେ ସ୍କୁଲ, ଏପରିକି ଶିଶୁ ମନ୍ଦିରକୁ ମୁଁ 2 କୋଟି ଟଙ୍କା ଦେଇଛି। ଯେଉଁ ଶିଶୁ ମନ୍ଦିର ବାଲେ ପ୍ରତ୍ୟେକ ଇଲେକ୍ସନରେ ମୋର ପ୍ରଚାର ବର୍ଗର ବିରୋଧରେ ପ୍ରଚାର କରନ୍ତି, ତେଣୁ ଶିକ୍ଷାନୁଷ୍ଠାନକୁ ପଇସା ଦେବାଟା ଆମର ଧର୍ମ। ଏବଂ କଳାହାଣ୍ଡିର ଶିକ୍ଷାର ବିସ୍ତାର ମୋର ଗୋଟେ ମେଜର ଇସ୍ୟୁ ଥିଲା, ସେଥିପାଇଁ ଯେଉଁମାନେ କରିଛନ୍ତି କଲେଜ ପାଇଁ, ଯେଉଁମାନେ ବି ଆସିଛନ୍ତି, ମୁଁ ସେମାନଙ୍କୁ ନିରୁତ୍ସାହିତ କରିନାହିଁ, ସେମାନଙ୍କୁ ମୁଁ ଉତ୍ସାହିତ କରିଛି। ତାମାନେ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ବି ଅନୁଦାନ ଦେଇକି ଠିକ୍ କରିଛନ୍ତି, କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ବି ଅନୁଦାନ ଦେଇକି ଠିକ୍ କରିଛନ୍ତି? ଅନୁଦାନ ଦେବାଟା ଖରାପ, ଅନୁଦାନ ସେ ଦେଇଛନ୍ତି, ଠିକ୍ କରିଛନ୍ତି।